ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆମେ ଆଜି ଆଉ ଏକ ନୋଟିସ୍ ଆମର ହସ୍ତଗତ ହୋଇଛି, ଯେଉଁ ନୋଟିସ୍ଟି ଓସେପାର ଡାଇରେକ୍ଟର ପାରୁଲ ପଟୱାରୀ ମ୍ୟାଡ଼ାମଙ୍କ ପାଖରୁ Chief Executive Officer, Odisha Computer Application Centre, ଓକାକକୁ ଯାଇଛି, ଯାହାର କି ସବଜେକ୍ଟ ଅଛି "Online counselling of candidates for recruitment of junior teacher schematic 2023", ଯାହାଦ୍ୱାରା କି ସେମାନେ ଓକାକକୁ ଅବଗତ କରେଇଛନ୍ତି, ଏଇ ଯେଉଁ କାଉନସେଲିଂ ପ୍ରୋସେସ୍ ହେବ ତାହା କିପରି କରାଯିବ, ସେଇ ବିଷୟରେ ପାରୁଲ ପଟୱାରୀ ମ୍ୟାଡ଼ାମ ଓକାକକୁ ଚିଠି ଲେଖିଛନ୍ତି, ଯାହାର ସବଜେକ୍ଟ ଅଛି, "Sir, inviting a reference to the subject cited above, I am to say that as per the approved tentative calendar of activities by government, the counselling of the candidate by respective district has been scheduled from 12/8/2024 to 16/8/2024", ଯାହାଦ୍ୱାରା କି ଆପଣଙ୍କର 12 ତାରିଖରୁ 16 ତାରିଖ ଯାଏଁ କାଉନସେଲିଂ ହେବ ବୋଲି ଏଇ ଚିଠିରେ ଲେଖାଯାଇଛି। ପୁଣି ଲେଖା ହେଇଛି ତଳେ, "The computer based counselling for allocation of teachers for assessing of particular schools will commence at 12 noon of 12/8/2024 and will be closed at 5 pm of 16/8/2024." 12 ତାରିଖ ଦିନ ସକାଳ 12ଟାରୁ ଆରମ୍ଭ କରି 16 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆଲୋକେସନ୍ ଚାଲିବ, ମାନେ ଆପଣ ଅନଲାଇନ୍ କାଉନସେଲିଂ କରିବେ। "In view of above backdrop, you are requested to keep the module or software for online counselling of junior teacher schematic in readiness as per the schedule mentioned above." ଏବଂ ଆପଣମାନଙ୍କୁ ଆପଣଙ୍କର ସଫ୍ଟୱେୟାରକୁ ରେଡ଼ି ରଖିବା ପାଇଁ ଏହି ଚିଠିଟି କରାଯାଇଛି, ମାନେ କୌଣସି ପ୍ରକାରର ଅସୁବିଧା ଯେପରି ଆପଣମାନଙ୍କୁ ହେବ ନାହିଁ ଏଇ ଅନଲାଇନ୍ ପ୍ରୋସେସ୍ ଟାଇମ୍ରେ। "Further, submit the final school allocation list to all districts, 30 districts, on 22/8 2024 positively." ଏବଂ 22 ତାରିଖ ଦିନ ଆପଣ ସମସ୍ତ 30ଟି ଯାକ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଫାଇନାଲ୍ ସ୍କୁଲ ଆଲୋକେସନ୍ ଲିଷ୍ଟ ଆପଣ ପଠାଇଦେବେ ଯେପରି, ତାହା ଏହି ଚିଠିରେ ଲେଖାଯାଇଛି। ତେଣୁ ଆପଣଙ୍କର ଜୁନିୟର ଟିଚରର କାଉନସେଲିଂ ପ୍ରୋସେସ୍ ଆଗକୁ ଆଗକୁ ଚାଲିଛି ବହୁତ ଦ୍ରୁତ ଗତିରେ ଏବଂ ବହୁତ ଜଲ୍ଦି ଏହି ପ୍ରୋସେସ୍ ସରି ଆପଣମାନେ ସ୍କୁଲରେ ଜଏନିଂ କରିବାକୁ ଯାଉଛନ୍ତି। ଏହା ହେଉଛି ଆଜି 9/8/2024ର ଚିଠି, ଓସେପାରୁ ଯାଇଛି ଓକାକକୁ। ତେଣୁ ପୁଣି ଏକ ନୂତନ ଭିଡ଼ିଓରେ ଆସିବା କାଉନସେଲିଂର ପ୍ରୋସେସ୍କୁ ନେଇ। ଜୟ ଜଗନ୍ନାଥ।